ଓଡ଼ିଶା ବିଜୁଳି ଶକ୍ତିରେ ଏକ ବଳକା ରାଜ୍ୟ ହୋଇକି ମଧ୍ୟ କିନ୍ତୁ ଅଘୋଷିତ ବିଜୁଳି କାଟ ବାରମ୍ବାର ଘଟୁଛି ଏବଂ ରଜ ପର୍ବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାର ଜନସାଧାରଣ ବାଧ୍ୟ ହୋଇଛନ୍ତି ଯେ ରଜ ମଉଜକୁ ଛାଡ଼ି ପର୍ବକୁ ପଛରେ ପକାଇ ଆଜି ବିଦ୍ୟୁତ୍ ଯେଉଁ ବିଶୃଙ୍ଖଳା ହେଉଛି ତାରି ବିରୁଦ୍ଧରେ ଏ ତିନି ଦିନ ଧରି 14, 15, 16 ତିନି ଦିନ ରଜ ତିନି ଦିନ ଧରି ତମାମ ଓଡ଼ିଶା ସାରା ସମସ୍ତ ବିଦ୍ୟୁତ୍ ବିଭାଗ ଅଫିସ୍ ସମ୍ମୁଖରେ ବିକ୍ଷୋଭ ଗଣଧାରଣା ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଛି ସେହି ଧାରାରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି କାକଟପୁର ଏଠାରେ SDO ଅଫିସ୍ ନିକଟରେ ଆମେ ରାଲିରେ ଆସି କାକଟପୁର ବଜାର ପରିକ୍ରମା କରି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରି ଗଣଧାରଣାରେ ବସିକି ଆମ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚଲେଇଛୁ। ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କ ସହିତ କଥା ହେଲେ ଏ ବିଷୟରେ କ'ଣ କିଛି ଆଲୋଚନା ହେଇଛି? ବିଦ୍ୟୁତ୍ ବିଭାଗର ଅଧିକାରୀ ଏମାନେ କ'ଣ କହିବେ? ଏଗୁଡ଼ା ଗୋଟେ ଗୋଟେ ଚୁଇଁ ମୂଷା, କାରଣ JEE ST O ତାଙ୍କ ହାତରେ କ'ଣ ଅଛି? ସବୁଠାରୁ ବଡ଼ ଚୋର, ବଡ଼ ଡକାୟତ ହେଉଛି ଓଡ଼ିଶାର BJD ସରକାର, ନବୀନ ପଟ୍ଟନାୟକ ସରକାର ଏବଂ ଟାଟା କମ୍ପାନୀ। କାରଣ ଏମାନଙ୍କ ଭିତରେ ରାଧେ ରାଧେ ଅଧେ ଅଧେ କରି ଟାଟା କମ୍ପାନୀକି ବର୍ତ୍ତମାନ ରାଜ୍ୟ ସରକାର ମେଣ୍ଟେନାନ୍ସ ଏବଂ ତା ସହିତ ବିଦ୍ୟୁତ୍ ବିତରଣ ଏବଂ ବିଦ୍ୟୁତ୍ ଶୁଳ୍କ ଆଦାୟ ଦାୟିତ୍ୱ ଦେଇଛି। କିନ୍ତୁ ପ୍ରଶ୍ନ ଏଇଠି ଉଠୁଛି, ଯେତେବେଳେ ଓଡ଼ିଶା ସରକାର ମ୍ୟାନେଜମେଣ୍ଟ କରୁଥିଲେ ସେ ସମୟରେ ଏତେ ବିଦ୍ୟୁତ୍ କାଟ ହେଉନଥିଲା, କିନ୍ତୁ ଏବେ ରାଜ୍ୟ ସରକାର ଟାଟା କମ୍ପାନୀକୁ ଦେଇକି କ'ଣ ଲାଭ ହୋଇଗଲା? ଯେତେ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକ୍ରମ ହେଉଛି ରାଜ୍ୟ ସରକାର ସବୁ କରିଛି, ସେଥିରେ ଯାହା ସବୁ ଖର୍ଚ୍ଚ ହେଇଛି ରାଜ୍ୟ ସରକାର କରିଛି ଏବଂ କେନ୍ଦ୍ର ସରକାର ଯେତିକି ସହଯୋଗ କରିବା କଥା କେନ୍ଦ୍ର ସରକାର ମଧ୍ୟ କରୁଛନ୍ତି, ତୁଚ୍ଛାଟାକୁ ଟାଟା କମ୍ପାନୀକୁ ଦେଇକି ଟାଟା କମ୍ପାନୀ ଜୋର ଜବରଦସ୍ତ ବିଦ୍ୟୁତ୍ ଶୁଳ୍କ ବର୍ଦ୍ଧିତ ଭାବରେ ଆଦାୟ କରି ଖାଉଟିକ ମାର ତଣ୍ଟି ଚିପୁଛେ, କିନ୍ତୁ ନିୟମିତ ଭାବରେ ବିଦ୍ୟୁତ୍ ଶକ୍ତି ଯୋଗାଇ ପାରୁନାହିଁ। ଏ ବିଦ୍ୟୁତ୍ ଶକ୍ତି ନ ଯୋଗାଇବାର କାରଣ ହେଉଛି ଯେ ଟାଟା କମ୍ପାନୀ ଏବଂ ରାଜ୍ୟ ସରକାରଙ୍କ ଭିତରେ ମାନେ ବାହ୍ୟ ଚୁକ୍ତି ସ୍ୱାକ୍ଷରିତ ହେଇଛି ଯେ ଏମିତି ବିଜୁଳି କାଟ କଲେ ଇନଭର୍ଟର କମ୍ପାନୀମାନଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଲୋକମାନେ ବାଧ୍ୟ ହେଇକି କିଣିବେ ଏବଂ ସେପଟେ ମଧ୍ୟ ତାଙ୍କଠୁ ମୁନାଫା ପାଇବେ। ଏ ଯେଉଁ ବିଜୁଳି କାଟ, ଏଟା ତ ଜନସାଧାରଣଙ୍କର ଯନ୍ତ୍ରଣାର ସମସ୍ୟା। ବିଜୁଳି କାଟ ଯୋଗୁଁ ଯେଉଁ ପ୍ରକାର ବିଭ୍ରାଟ ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ, ତେଣୁ ଏ ଆଜିର ନୁହଁ, ଏ ଟାଟା କମ୍ପାନୀ ଦାୟିତ୍ୱ ନେବା ଦିନଠାରୁ ଏ ସମସ୍ୟା ଲାଗି ରହିଛି। ଯେହେତୁ ବର୍ତ୍ତମାନ ପ୍ରଚଣ୍ଡ ଖରା ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଛି, ସେ ଯନ୍ତ୍ରଣା ଦଶଗୁଣିତ ହୋଇଯାଇଛି ଏବଂ ଯାହା ନେଇକରି ଭାରତୀୟ ଜନତା ପାର୍ଟି ଜନସ୍ୱାର୍ଥରେ ଜନତାମାନଙ୍କ ପାଇଁ ଲୋକଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇ ଏ ବିଷୟକୁ ସରକାର ଏବଂ ବିଜୁଳି କମ୍ପାନୀ ଯେ ଟାଟା କମ୍ପାନୀ ଏମାନଙ୍କର କାନ ଠିଆ କରିବା ସହିତ ଏ ବାବଦରେ ଜନସାଧାରଣଙ୍କୁ ବି ସଚେତନ କରିବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼ିଲା ତାହେଲେ ଜନସାଧାରଣ ବି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୁଅନ୍ତୁ ଏବଂ ଟାଟା କମ୍ପାନୀ ବିରୁଦ୍ଧରେ ଏବଂ BJD ସରକାର ବିରୁଦ୍ଧରେ ଯେମିତି ଭବିଷ୍ୟତରେ ଶାଣିତ ଆକ୍ରମଣ ହୋଇପାରିବ ଏବଂ ତାଙ୍କ ବିରୁଦ୍ଧରେ ଯେପରି ଜନମତ ତିଆରି କରାଯାଇପାରିବ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ କରୁଛି। ଆର ଯେଉଁ ଗ୍ରିଡ଼ ଅପଗ୍ରେଡେସନ କରିବାର ଆବଶ୍ୟକତା ଅଛି, ଯାହାପାଇଁ କେନ୍ଦ୍ର ସରକାର 20,000 କୋଟି ଟଙ୍କା ଭିତ୍ତିଭୂମି ବାବଦରେ ସରକାରଙ୍କୁ ଯୋଗାଇ ଦେଇଛନ୍ତି, କିନ୍ତୁ ସେ ଭିତ୍ତିଭୂମିର ପଇସାକୁ ସରକାର ସମ୍ପୂର୍ଣ୍ଣ ଭାବେ ବିନିଯୋଗ କରିନାହାନ୍ତି ଏବଂ ସେ ପଇସାକୁ ଅନ୍ୟ କୁଆଡ଼େ ଡାଇଭର୍ଟ କରିକି ବର୍ତ୍ତମାନ କାମକୁ ଅଧା, ଯାହାଫଳରେ ଲୋକମାନଙ୍କୁ ସେ ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼ୁଛି। ବିଦ୍ୟୁତ୍ କାଟ ବାରମ୍ବାର ଆମ ଅଞ୍ଚଳରେ ଏକ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁ ସାଧାରଣ ଜନତାମାନେ ଅସ୍ତବ୍ୟସ୍ତ ହୋଇସାରିଲେଣି। ଆଉ ଏବେ ରୁଦ୍ର ତାପରେ ଛୋଟ ପିଲାଟିଏ ବି ଘରେ ଶୋଇପାରୁନି, ଯେଉଁଟାକି ମା' କୋଳରେ ରହି ବହୁତ କଷ୍ଟ ଅନୁଭବ କରୁଛି। ସାଧାରଣ ଜନତା, ଗରିବ, ଖଟିକିଆ, ମୂଲିଆ ସମସ୍ତେ ଅସ୍ତବ୍ୟସ୍ତ ହୋଇ ଏ ବିଦ୍ୟୁତ୍ କାଟରେ ବିକ୍ଷୋଭ ପାଇଁ ନେତୃତ୍ୱ ନେଉଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ସମସ୍ତେ ମିଳିମିଶି ଏ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆମେ ଭାବୁଛୁ ଏ ବିକ୍ଷୋଭ ଦ୍ୱାରା ବିଜୁ ଜନତା ଦଳର ନିଦ ଭାଙ୍ଗିବ। ଓଡ଼ିଶାରେ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଚଳାଉନାହାନ୍ତି, ପାଣ୍ଡିଆନ ସରକାର ଚଳାଉଛନ୍ତି, ତେଣୁକରି ଏ ଯେଉଁ ଟାଟା କମ୍ପାନୀ ସହିତ ଚୁକ୍ତି ହେଇଛି BK ପାଣ୍ଡିଆନଙ୍କର ହେଇଛି, ପାଣ୍ଡିଆନ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ ଚାଲିଛି।
आमर एठार शक्ति मंत्री से भी कौन सी निष्पत्ति नहीं पारे कारण तांको कहुई मौन व्रत रखापी वर्तमान तीन मास पर्यंत मौन व्रत रे शक्ति मंत्री आउसी प्रश्नर उत्तर देवे ना तांको निर्देश अच्छी थर्ड फ्लोर रु जोड़ा कि बीके पांडियान गोटी चालना करर्थ जहाँ आदाय हम बीके पांडियान सबू तोषरपात करे तेणुक ये आम ओडिशा रु हजार हजार कोटी टंका पांडियान साहब तोषरपात करी वर्तमान से तांकर काया विस्तार कर किंतु आमर एथार सरकार नवीन पटनायक बुझी पारु नांती जे कि पांडियान कर चाल कौन आ ये चाल को बुझी पारु नांती आमर मंत्री माने एमएलए माने आम मंत्री माने ओडिशार मंत्री माने जदि जाउछंती नवीन पटनायक पाख को टिके फोटोग्राफ नवापाई सेठी बबी दास जाइकरे तांको भिड़ी करी नहीं आसछंती जोटा कि हास्यास्पद कथा।